ଯାତ୍ରା ରାଜନନ୍ଦିନୀର ଆଖଡ଼ା ପୂଜା। ଯାତ୍ରା ରାଜନନ୍ଦିନୀର ତୃତୀୟ ବାର୍ଷିକ ଆଖଡ଼ା ପୂଜା ଇଛାପୁରଠାରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ରାଜନନ୍ଦିନୀ ଭଦ୍ରକ ଜିଲ୍ଲାର ଏକମାତ୍ର ଆଭିଜାତ୍ୟ ସମ୍ପନ୍ନ ଯାତ୍ରାନୁଷ୍ଠାନ। ଓଡ଼ିଶାର ଅନେକ ଆଗଧାଡ଼ିର କଳାକାରମାନଙ୍କୁ ନେଇ ପ୍ରତିଷ୍ଠିତ ଏହି ଯାତ୍ରାନୁଷ୍ଠାନ ଇତିମଧ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ତାର ଦର୍ଶକଙ୍କର ଆଦୃତି ବଢ଼ାଇ ଚାଲିଛି। 2024-25 ଯାତ୍ରା ଋତୁର ଆରମ୍ଭରେ ଗତକାଲି ଅନୁଷ୍ଠିତ ତାର ଆଖଡ଼ା ପୂଜାରେ ଏହାର ସ୍ୱତ୍ୱାଧିକାରୀ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲାଇ ସସ୍ତ୍ରୀକ ହୋମଯଜ୍ଞ କରିଥିଲେ। ସକାଳୁ ମା ଶାରଳା, ମା ତାରିଣୀ ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରୁ ଆସିଥିବା ଆଜ୍ଞାମାଳକୁ ସ୍ଥାପିତ କରାଯାଇଥିଲା। ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ମିଶ୍ର ଓ ଭାନୁ ବାବୁଙ୍କ ସହଯୋଗିତାରେ ପ୍ରଥମ ପର୍ଯ୍ୟାୟ ହୋମଯଜ୍ଞ ସମାପ୍ତ ପରେ ସନ୍ଧ୍ୟାରେ ବିଧିମତ ଭାବରେ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ଡେପୁଟି କଲେକ୍ଟର କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ସମାଜସେବୀ ଶେଖର ମହାପାତ୍ର, ତ୍ୟାଗଭୂମି ସଭାପତି ଅଜୟ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ଦାସ, ସମାଜସେବୀ ଦେବେନ୍ଦ୍ର ପୁହାଣ, ନାରୀନେତ୍ରୀ କଳ୍ପନା ଜେନା, ସ୍ଥାନୀୟ ସରପଞ୍ଚ ନରହରି ସାହୁ, ସମିତି ସଭ୍ୟ ପ୍ରତିନିଧି ଅଜୟ ପଲାଇ, ପୂର୍ବତନ ସରପଞ୍ଚ ମହେଶ୍ୱର ପଲାଇ ପ୍ରମୁଖ ଯୋଗ ଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଯାତ୍ରା ରାଜନନ୍ଦିନୀର ଆଇନ ପରାମର୍ଶଦାତା ଅଧିବକ୍ତା ଗଦାଧର ବଳ। ଅନେକ ଶୁଭେଚ୍ଛୁ ଦର୍ଶକ ଓ ଯାତ୍ରା ରାଜନନ୍ଦିନୀର ସମସ୍ତ କଳାକାର, ଟେକ୍ନିସିଆନ ଉପସ୍ଥିତ ରହିଥିଲେ। ଆଜି ରାଜନନ୍ଦିନୀ ପରିବାର ତରଫରୁ ଯେଉଁ ଆଖଡ଼ାର ଶୁଭାରମ୍ଭ କରାଗଲା, ସେଥିରେ ଆମକୁ ଡାକି ରାଜନନ୍ଦିନୀ ପରିବାର ଆମକୁ କଳାକାରମାନଙ୍କ ସହିତ କିଛି ସମୟ ବିତେଇବାର ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। କଳା ସଂସ୍କୃତିର ମାଟି ଭଦ୍ରକ ମାଟି। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ହୁଅନ୍ତୁ କିମ୍ବା ଦୀନବନ୍ଧୁ ମାଟିଆ ହୁଅନ୍ତୁ, ଏମାନେ ବିଗତ ଦିନମାନଙ୍କରେ ଭଦ୍ରକ ପାଇଁ ଗୌରବ ଆଣି ଦେଇଛନ୍ତି। କଳା କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ଏପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ତାକୁ ଆଜିକାର କଳାକାରମାନେ ସେ ଉଚ୍ଚତାକୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନ ବହୁତ ଉପରକୁ ଯାଉ, ଓଡ଼ିଶା ମାଟିରେ ଏବଂ ଓଡ଼ିଶା ବାହାରେ ଭଦ୍ରକ ପାଇଁ ଗୌରବ ଆଣିଦେଉ, ଏତିକି କାମନା ମୁଁ କରୁଛି। କଳା ଏବଂ କଳାକାର ଆଜିକା ଦିନରେ ନିଶ୍ଚିତ ଭାବରେ ଯେତିକି ପ୍ରୋତ୍ସାହନ ମିଳିବା କଥା ସରକାରଙ୍କ ତରଫରୁ ହୁଏତ ପାଇନାହାନ୍ତି। ଆମେ ଆଗାମୀ ଦିନମାନଙ୍କରେ କଳା ଓ କଳାକାରର ଉନ୍ନତି ପାଇଁ ଏବଂ ତାଙ୍କର ଭବିଷ୍ୟତର ଉଜ୍ଜଳ ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ସାଂସଦ ଭାବରେ ମୁଁ କହୁଛି, ଆମେ ବିଭିନ୍ନ ଫୋରମ୍ରେ ଏ ବିଷୟରେ ଆଲୋଚନା ମଧ୍ୟ କରିଛୁ। ଐତିହ୍ୟ ସଂସ୍କୃତି ହେଉ କିମ୍ବା କଳାକୁ ହେଉ, କିପରି ସଂରକ୍ଷଣ ତା'ର କରାଯାଇପାରିବ, ସମସ୍ତଙ୍କ ଆଗରେ ତା'ର ବିଗତ ଦିନମାନଙ୍କରେ ଯାହା ସବୁ ସେମାନେ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଯେଉଁ କଳାକାରମାନେ ଭଦ୍ରକ ମାଟି ପାଇଁ ଗୌରବ ଆଣିବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି। ବିଗତ ଦିନରେ ଯେଉଁ କଳାକାରମାନେ ଗୌରବ ଆଣି ଦେଇଛନ୍ତି, ସେଥିପାଇଁ ଆମେମାନେ ଗର୍ବିତ ଏବଂ ମୁଁ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଭଦ୍ରକ ମାଟିକୁ, ଓଡ଼ିଶା ପାଇଁ ଗୌରବ ଆଣିଦେବ, ଏ ଆଶା ମୁଁ ପୋଷଣ କରୁଛି। ଗଦାଧର ବଳ, ଯାତ୍ରା ରାଜନନ୍ଦିନୀର ପରାମର୍ଶ। ରାଜନନ୍ଦିନୀ ଯାତ୍ରା ଅନୁଷ୍ଠାନ ଆପଣ ଯେତେ ଦେଖନ୍ତୁ, ସୁନାମଧନ୍ୟ ପାର୍ଟି ଅଛି ଓଡ଼ିଶାର, ତା ଭିତରେ ଆମେ କମ୍ପିଟିସନ୍ରେ ଅଛୁ ନିଶ୍ଚିତ। ଆଉ ତାଙ୍କ ସହିତ ଆମକୁ ଦର୍ଶକମାନେ ତୁଳନା କରୁଛନ୍ତି। ଭଦ୍ରକ ଜିଲ୍ଲା ହେଲା ଯାତ୍ରାରେ ଏନ୍ତୁଡ଼ିଶାଳ। ଭଦ୍ରକର ଆମର ରଘୁନାଥ ପଣ୍ଡା ହେଲେ ଯାତ୍ରା ଜଗତର ପିତାମହ। ଶ୍ୟାମସୁନ୍ଦର ମହାପାତ୍ର ଠାରୁ ଦୀନବନ୍ଧୁ ମାଠିଆ ପର୍ଯ୍ୟନ୍ତ ଯେତେ ସୁନାମଧନ୍ୟ କଳାକାର ଅଛନ୍ତି, ସବୁ ଭଦ୍ରକ ଜିଲ୍ଲାର। ଆମେ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ। ଓଡ଼ିଶା ଅପେରା ବନ୍ଦ ହେଇଯିବା ପରେ ଭଦ୍ରକର ସେମିତି ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ନଥିଲା। ରାଜନନ୍ଦିନୀ ଏକ ଯାତ୍ରା ଅନୁଷ୍ଠାନ, ଯେଉଁଥିରେ ସୁନାମଧନ୍ୟ କଳାକାର ଅଛନ୍ତି, ବଳିଷ୍ଠ କାହାଣୀ ଅଛି, ବଳିଷ୍ଠ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେଉଛନ୍ତି, ଉଚ୍ଚକୋଟୀର କାହାଣୀ। ଏ ନିଶ୍ଚିତ ଜନାଦୃତ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। କେମିତି ଦେଖିବେ ଯୋଉ ଦୀର୍ଘ 3 ବର୍ଷ, ଏ ବର୍ଷ ନାଟକ କ'ଣ ସବୁ ରହିଛି, କେମିତି ଲୋକମାନଙ୍କ ଦେଖନ୍ତୁ, 2 ବର୍ଷ ହେଲା ଯେଉଁ ନାଟକ ଥିଲା, ବିଭିନ୍ନ ନାଟକ ଥିଲା। ଗତ ବର୍ଷ ଆପଣ ଦେଖନ୍ତୁ, ବାହାନଗା ଲୋମହର୍ଷଣକାରୀ ଯେଉଁ ରେଳ ଦୁର୍ଘଟଣାକୁ ନେଇ ବାଟ ସରିଗଲା ବାହାନଗାରେ ହେଇଥିଲା, ଯେଉଁ ପ୍ରତ୍ୟେକ କ୍ୟାମ୍ପରେ 2-3 ରାତି ଲେଖେ କରିଥିଲା। ଆଉ ସେଇଭଳି ବଳିଷ୍ଠ କାହାଣୀକୁ ନେଇ ଆମର ଏ ବର୍ଷ ଆଉ 3 ଗୋଟି ନାଟକ ନେଇଛୁ, ପୂର୍ବ ବର୍ଷର 2 ଗୋଟି ନାଟକ। ଆଉ ବଳିଷ୍ଠ ଲେଖକ, ଯେଉଁ ସୁନାମଧନ୍ୟ ଲେଖକ ଜୀବନ ଜେନା, ନବଘନ ରାଉଳ ଏବଂ ଜଗନ୍ନାଥ ମଲ୍ଲିକଙ୍କ ପରି ଲେଖକ, ବିଜୟ ଦାସଙ୍କ ଭଳି ନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ସେମାନେ ନିର୍ଦ୍ଦେଶନା ଦେଉଛନ୍ତି। ନିଶ୍ଚିତ 100% ଆପଣଙ୍କର ମନୋରଞ୍ଜନର ଗ୍ୟାରେଣ୍ଟି ଦେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।